ଆଜି ନୁହଁ ଆଗାମୀ ଦିନରେ ଯେବେ ବି ବାଣୀ ବିହାର କ'ଣ ଯେକୌଣସି କ୍ୟାମ୍ପସରେ ଏମିତି ଦେଶ ବିରୋଧୀ ନାରା ଉଠିବ ଏ ବି ତାର ଦୃଢ଼ତାର ସହ ଜବାବ ଦେବ ଆମେ କିଛି ବି ଅନୁତପ୍ତ ନୁହଁ ଆମେ ଯଦି ହାତ ମାରିଛୁ ଏମିତି କହୁଛୁ ଇସ୍ ଗର୍ଦ୍ଦାରଙ୍କୁ ଆଉ ଗୋଟେ ଜାଗା ଦରକାର ଥିଲା କିଛି ବି ଖରାପ ହେଇନି ମାନେ ସୁପରିକଳ୍ପିତ ଜିନିଷ ଛାତ୍ର ଅସନ୍ତୋଷ କିଛି ନାହିଁ ଯେତେବେଳେ ଦେଶର ଅଖଣ୍ଡତା ଉପରେ ସ୍ୱର ଉଠିବ ଦେଶର ସମ୍ବିଧାନ ଉପରେ ସ୍ୱର ଉଠିବ ହିନ୍ଦୁ ବିରୋଧୀ ନାରା ଉଠିବ ଆମେ ନିଜକୁ କହୁଛେ ସେକୁଲାର କଣ୍ଟ୍ରିରେ ଆମେ ରହୁଛେ କିନ୍ତୁ ବାରମ୍ବାର କାହିଁକି ହିନ୍ଦୁ ଆଟାକ୍ ହେଉଛି କାହିଁକି ବାରମ୍ବାର ହିନ୍ଦୁ ଆଟାକ୍ କରାଉଛି ପ୍ରଭୁ ଲିଙ୍ଗରାଜଙ୍କ ମାଟିରେ ଶିବରାତ୍ରିକୁ ନେଇକି ମାନେ ବିବାଦୀୟ ଟିପ୍ପଣୀ କାହିଁକି ଦିଆଗଲା ଆମେ ନାଗ ହକ୍ ଡେ ପାଳନ କରିବା କାହିଁକି ଶିବ ମନ୍ଦିରରେ କ୍ଷୀର ଚଢ଼ିବା ଏସବୁ ଜିନିଷ ଗୋଟେ ଶିକ୍ଷାନୁଷ୍ଠାନରେ କହିବା ତ ନିହାତି ଭାବେ ଘୃଣା ଜିନିଷ ଗୋଟେ ଏତେ ବଡ଼ ନିଜକୁ କହୁଛନ୍ତି ଆମେ ଜେଏନ୍ୟୁରୁ ଆସିଛୁ ଏତେ ବଡ଼ ୟୁନିଭର୍ସିଟିରୁ ଆସିଛୁ କେମିତି କୌଣସି କେଉଁ ଭାବେ ସେମାନଙ୍କ ମାନସିକ ଦେଖନ୍ତୁ ନିଜର ବିବେକ ନିଜର ବିଚାରଧାରା ନିଜର ଏଥିକ୍ସକୁ ଭୁଲିକିରି ସେ କେମିତି ପ୍ରୋପାଗାଣ୍ଡା ବନେଇଛନ୍ତି ଆଉ ଗୋଟେ କଥା କାଲି ରବିବାର ଥିଲା ରବିବାରରେ ଆପଣ ଜାଣନ୍ତି ସମସ୍ତ ସରକାରୀ ଅଫିସ୍ ବନ୍ଦ ପିଜି କାଉନ୍ସିଲିଂ ସରକାରୀ ଅଫିସ୍ ବାହାରେ ଯାଉଛି କାହା ପରମିସନରେ ସେମାନେ ବାଣୀବିହାର ସେମାନେ ଲୋକ ନୁହନ୍ତି ସିଟିଜେନ୍ ଫୋରମ୍ କିଏ ଆମେ ଜାଣିନୁ ଫାର୍ଷ୍ଟ ଟାଇମ୍ ଶୁଣୁଛୁ କାହା ପରମିସନରେ ସେମାନେ ପିଜି କାଉନ୍ସିଲ୍ ହଲ୍ରେ ଯେଉଁଠି ଷ୍ଟୁଡେଣ୍ଟମାନଙ୍କୁ ସେମିନାର କରିବାର ସୁଯୋଗ ମିଳେନି ସେଠି ତାଙ୍କୁ କ'ଣ ପାଇଁ ସୁଯୋଗ ଦିଆଗଲା ଏଥିରେ କେଉଁମାନେ ସମ୍ପୃକ୍ତ ଜାଣିଶୁଣି ବାଣୀବିହାର ପରିବେଶକୁ ନଷ୍ଟ କରାଯାଉନି ତ ଜେଏନ୍ୟୁ ମଡେଲକୁ ବାଣୀବିହାର ଚଳିବାକୁ ଚେଷ୍ଟା କରାଯାଉନି ତ ଭାଇ ବିଭିନ୍ନ ପ୍ରକାର ଚିନ୍ତାଧାରା ମନ ଭିତରେ ଅଛି ଏସବୁ ଏସବୁ ଜିନିଷ ହେଇଛି ବହୁତ ମାରାତ୍ମକ ଜିନିଷ ଆଗାମୀ ଦିନରେ ଆଜି ନୁହଁ ଆଗାମୀ ଦିନରେ ଯେବେ ବି ବାଣୀବିହାର କ'ଣ ଯେକୌଣସି କ୍ୟାମ୍ପସରେ ଏମିତି ଦେଶ ବିରୋଧୀ ନାରା ଉଠିବ ଏ ବି ତାର ଦୃଢ଼ତାର ସହ ଜବାବ ଦେବ ଆମେ କିଛି ବି ଅନୁତପ୍ତ ନୁହଁ ଆମେ ଯଦି ହାତ ମାରିଛୁ ଏମିତି କହୁଛୁ ଇସ୍ ଗର୍ଦ୍ଦାରଙ୍କୁ ଆଉ ଗୋଟେ ଜାଗା ଦରକାର ଥିଲା କିଛି ବି ଖରାପ ହେଇନି କାଲି ଯେଉଁ ଘଟଣା ହେଇଥିଲା ଜେଏନ୍ୟୁର ଟୁକୁଡ଼ା ଟୁକୁଡ଼ା ଗ୍ୟାଙ୍ଗର ଯେଉଁ ଲୋକମାନେ ଯେଉଁମାନେ ନିଜକୁ ନେତୃତ୍ୱ ନେବାର କହିକି ଆସିକି ଏଠି ନେତୃତ୍ୱ ନେଉଥିଲେ ଏଠି ତ ସେମାନେ ସମ୍ବିଧାନ ନାଁରେ କଙ୍କ ସୃଷ୍ଟି କରୁଥିଲେ ସମ୍ବିଧାନ ଉପରେ ଆରୋପ ଉଠାଉଥିଲେ ତେଣୁ ଦେଶ ବିରୋଧୀ ନାରା ଦେଉଥିଲେ ସେଥିପାଇଁ ଆମେ ସେମାନଙ୍କୁ ବିରୋଧ କରୁଥିଲୁ ଏବଂ ଆମର ଯେଉଁ ଭାଇମାନେ ସେଠିକି ଯାଇକି ଜାଗା ଉପରେ ଉପସ୍ଥିତ ଥାଇ ବିରୋଧ କରୁଥିଲେ ପୋଲିସ ସେମାନଙ୍କୁ ରାତିରେ ଉଠାଇ ନେଇଛି ଯେଉଁଟାକି ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଜଣେ ଷ୍ଟୁଡେଣ୍ଟ ବି ସେଥିରେ ଥିଲେ ତାଙ୍କୁ ଆଘାତ ଦେଇଛି ଠେଲାପେଲା କରିଛି ଯେଉଁଥିରେ ସେ ଆହତ ହେଇଛନ୍ତି ରିପୋର୍ଟ ମଧ୍ୟ ଅଛି ତାଙ୍କର ସ୍କାନ୍ ହେବ ତାଙ୍କର କ'ଣ ହେବ ଆମେ ବି ଜାଣିନୁ ତାଙ୍କ ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଭାବେ ଅସୁସ୍ଥ ଅଛି ଯାହାକି ପୋଲିସର ଅମାନବିକତା ରୂପେ ଆମେ ପୋଲିସକୁ ନିନ୍ଦା କରୁଛୁ ଏବଂ ଏହା ପ୍ରତି ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉ ଯେଉଁମାନେ ଏଠି ଆସିକି ବିରୋଧ କରୁଛନ୍ତି ସେମାନଙ୍କୁ କେମିତି ଆରେଷ୍ଟ ନ କରିକି ଆମର ଛାତ୍ରନେତାଙ୍କୁ କ'ଣ ପାଇଁ ଆରେଷ୍ଟ କଲା କେଉଁ ଅଧିକାରରେ ଆରେଷ୍ଟ କଲା ସେମାନଙ୍କ ଉପରେ ଚାପ ପଡ଼ୁଛି ସେମାନଙ୍କୁ ଶାସକ ଦଳ ଚାପ ପକାଉଛି ସେମାନେ ଚାପରେ ବର୍ଷବର୍ତ୍ତୀ ହେଇ ଆରେଷ୍ଟ କରିଛନ୍ତି ଯେଉଁଭଳି ଭାବେ ଆଣ୍ଟି ନ୍ୟାସନାଲିଜିମ ମାନଙ୍କର ପେଣ୍ଠସ୍ଥଳୀ ବାଣୀବିହାର ପାଲଟିଛି କ'ଣ ପାଇଁ ବାଣୀବିହାର ଆଜ୍ଞା ପାଲଟିଛି ବିଗତ ଦିନମାନଙ୍କରେ ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରି ଛାତ୍ରମାନଙ୍କ ଅଧିକାରକୁ ହତ୍ୟା କରାଯାଇଛି ଯେଉଁଫଳରେ ଏଠି ନିଜର ପ୍ରୋପାଗଣ୍ଡା ତିଆରି କରାଯାଉଛି କେଉଁଭଳି ଭାବେ ବିଜୁ ଜନତା ଦଳ ଏଠି ମାନେ ଅଣଛାତ୍ରମାନଙ୍କୁ ପ୍ରବେଶ କରାଇବା କେଉଁଭଳି ଭାବେ ଦେଶ ବିରୋଧୀ ମନ୍ତବ୍ୟ ଦେବା ଏବଂ କାଲି ଆପଣ ଜାଣିପାରୁଥିବେ ରାଜ୍ୟ ବିଜେଡ଼ିର ଯିଏ ଛାତ୍ର ସଭାପତି ଅଛନ୍ତି ଦେବୀରଞ୍ଜନ ତ୍ରିପାଠୀ ତାଙ୍କ ପ୍ରେସ୍ ରିଲିଜ୍ରେ କହିଛନ୍ତି ଆଜ୍ଞା କିଏ ଆଜ୍ଞା ଅଣଛାତ୍ର କିଏ ଆଜ୍ଞା ଯେଉଁ ବିଗତ ଦିନମାନଙ୍କରେ କଟକରେ ସେମାନେ ବାଡ଼ଉଥିଲେ କ୍ୟାମ୍ପସ୍ ଭିତରେ ପଶି ପ୍ରିନ୍ସିପାଲମାନଙ୍କୁ ସେମାନେ ଅଣଛାତ୍ର ଏମାନେ ଆଲୁମିନି ଏମାନେ ଏଭିପିର ଛାତ୍ର ନେତା ଆଉ କାଲି ଯେଉଁଭଳି ଭାବେ ରାତି ଅଧିଆ ଯେଉଁମାନେ ସମ୍ପୃକ୍ତ ନଥିଲେ କେସ୍ରେ କାଲି ଏଭିପିର ଛାତ୍ର ନେତାଙ୍କୁ ସଞ୍ଜୟ ମଲ୍ଲିକଙ୍କୁ ରାତି ଅଧିଆ ଉଠାଇ ନେଇଗଲା ଏବଂ ଆଲୁମିନିମାନଙ୍କୁ ଉଠାଇ ନେଇଗଲା କ'ଣ ପାଇଁ ଆଜ୍ଞା ଉଠାଇ ନେଇଗଲା ଏଠି ସେ ତାଙ୍କର ଏଠି ଚାହୁଁଛନ୍ତି ଯେ ବାଣୀବିହାରଟାକୁ ଯେହେତୁ ତାଙ୍କ ନିଜର ଆଉ ତାଙ୍କ ନିଜ କଣ୍ଟ୍ରୋଲ ଭିତରେ ନାହିଁ ଏଠି ଛାତ୍ରମାନେ ଜାଗିଲେଣି କେଉଁଭଳି ଭାବେ ଛାତ୍ରମାନଙ୍କର ସୁରକ୍ଷା କରାଯିବ କି କ୍ୟାମ୍ପସର ସୁରକ୍ଷା କରାଯିବ ଏବେ ବି ତା ପାଇଁ 2000 ମସିହାରୁ ଯେଉଁଭଳି ଭାବେ ଗୋଟେ ସ୍ୱତନ୍ତ୍ର ପଦ୍ଧତି ତିଆରି କରି ଯେଉଁଭଳି ଭାବେ ବାଣୀବିହାରରେ ଲଢ଼ୁଛି ଛାତ୍ରମାନଙ୍କ ପାଇଁ ସେ ବର୍ତ୍ତମାନ ଅସହିଷ୍ଣୁ ହେଇପଡ଼ିଲେଣି କେଉଁଭଳି ଭାବେ ଏ ଛାତ୍ରମାନଙ୍କୁ ଦମନ କରାଯିବ ସେଥିପାଇଁ ଏଠି କମ୍ୟୁନିଷ୍ଟମାନଙ୍କୁ ବାମପନ୍ଥୀମାନଙ୍କୁ କ୍ୟାମ୍ପସ୍ ଭିତରେ ପୁରେଇ ଯେଉଁଭଳି ଭାବେ ଛାତ୍ରନେତାମାନଙ୍କୁ ହଇରାଣ କରୁଛନ୍ତି ଆକୁ ବିଦ୍ୟାର୍ଥୀ ପରିଷଦ ତୀବ୍ର ନିନ୍ଦା କରୁଛି ଆଜ୍ଞା ବର୍ତ୍ତମାନ ଆମେ ଡିସିପିଙ୍କୁ ଭେଟିବୁ ଏ ବାବଦରେ ଆମେ ମଧ୍ୟ ପାଞ୍ଚ ଜଣିଆ ଟିମ୍ ଡିସିପିଙ୍କୁ ଭେଟିବ ପରବର୍ତ୍ତୀ ସମୟରେ ଆଉ ଯଦି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି ଆମର ଛାତ୍ରନେତାମାନଙ୍କୁ ବର୍ତ୍ତମାନ ଆମକୁ ରିଲିଜ୍ ନ କରାନ୍ତି ତାହେଲେ ନିଶ୍ଚିନ୍ତ ଭାବେ ଆମେ ଥାନା ଘେରାଉ କରିବୁ ଆଉ ଆବଶ୍ୟକ ସ୍ଥଳେ ଆମେ ରାଜ୍ୟବ୍ୟାପୀ ପ୍ରତ୍ୟେକ କ୍ୟାମ୍ପସରେ ଆମ ପାଇଁ ନିଆଁ ଜଳିବ ଯେହେତୁ ଯେଉଁମାନେ ନିର୍ଦ୍ଦୋଷ ଯେଉଁମାନଙ୍କର କୌଣସି ଏଥିରେ ଭୂମିକା ନାହିଁ ସେମାନଙ୍କୁ ଏଥିରେ ଉଠାଯାଇଛି ଏମାନଙ୍କୁ ପ୍ରତ୍ୟେକ କ୍ୟାମ୍ପସରେ ନିଆଁ ଜଳିବ ଆଜ୍ଞା ଯଦି ଏହାର କୌଣସି ସଠିକ୍ ତଦନ୍ତ ନ ହୁଏ ଏବଂ ସଠିକ୍ ଆଲୋଚନା ନ କରାଯାଏ ଆଜ୍ଞା।